ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦୁନିଆକୁ ସ୍ୱାଗତ କରୁଛି। ଆଜି ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର କେତୋଟି ଶ୍ରେଷ୍ଠ ଉପଦେଶ ବିଷୟରେ, ଯାହାକି ଆମ ଜୀବନରେ ସଫଳତା ଆଣିଥାଏ। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଉପରକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ସଦାସର୍ବଦା ପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ କହିଥିବା ଉପଦେଶ ବିଷୟରେ। ସେହି ଗୁରୁ ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କ ପ୍ରେରଣାରେ କାହାର ଚରିତ୍ର ଏବଂ ବ୍ୟବହାର ବଦଳିଯାଏ, ଏବଂ ସେହି ମିତ୍ର ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କର ସଙ୍ଗତରେ ନିଜର ବ୍ୟକ୍ତିତ୍ୱ ବଦଳି ଯାଇଥାଏ। ଯେବେ ନିଜର ପରିବାର ଲୋକ ଅପ୍ରିୟ ଲାଗିଥାନ୍ତି ଏବଂ ପରଲୋକ ନିଜର ଲାଗିଥାନ୍ତି, ତେଣୁ ଜାଣି ନିଅନ୍ତୁ ଆପଣମାନଙ୍କର ବିନାଶର ସମୟ ଆରମ୍ଭ ହୋଇଯାଇଛି। ଏହା ସର୍ବଦା ମନେ ରଖନ୍ତୁ, କ୍ରୋଧ ଅଗ୍ନିଠାରୁ ଅଧିକ ତେଜ ଏବଂ ଜଳଠାରୁ ପତଳା ଜ୍ଞାନ ହୋଇଥାଏ। ପାପ ଭୂମିଠାରୁ ଅଧିକ ଭାରୀ ହୋଇଥାଏ ଏବଂ କଳଙ୍କ କଜଳଠାରୁ ମଧ୍ୟ ଅଧିକ କଳା ହୋଇଥାଏ। ଅସ୍ଥିରତା ମନର ବିଶ୍ୱାସ ସ୍ୱଭାବ ହୋଇଥାଏ ଏବଂ ଏହାକୁ ନିୟନ୍ତ୍ରଣ କରିବା ଅଧିକ କଠିନ ହୋଇଥାଏ, କିନ୍ତୁ ଏହା ସବୁ ଅଭ୍ୟାସ ଦ୍ୱାରା ହିଁ ଆମକୁ ନିୟନ୍ତ୍ରଣ କରାଯାଇପାରେ। କାହାକୁ ଦୁଃଖ ଦେଇ ନିଜର ସୁଖ ଆଶା କରନ୍ତୁ ନାହିଁ, କିନ୍ତୁ ଯଦି କାହାକୁ କିଛି ମୁହୂର୍ତ୍ତ ପାଇଁ ଖୁସି ଦିଅନ୍ତି, ତେବେ ନିଜର ଦୁଃଖ ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଇତିହାସ କହିଥାଏ କାଲି ଭଲ ଥିଲା, ବିଜ୍ଞାନ କହିଥାଏ କି କାଲି ଭଲ ହେବ, କିନ୍ତୁ ଧର୍ମ କହିଥାଏ କି ଯଦି ମନ ଓ ପ୍ରାଣ ଠିକ୍ ହୋଇଥାଏ, ତେବେ ପ୍ରତିଦିନ ଭଲ ହିଁ ହେବ। ଭଗବାନ ଶ୍ରୀକୃଷ୍ଣଙ୍କ କହିଛନ୍ତି, ଅତୀତ ଏବଂ ଭବିଷ୍ୟତର ଚିନ୍ତା କରନ୍ତୁ ନାହିଁ। ଯାହା ହେବାର ଅଛି ତାହା ହିଁ ହେବ ଏବଂ ଯାହା ହେବାକୁ ଯାଉଅଛି ତାହା ଭଲ ହିଁ ହେବ। ତେଣୁ ସର୍ବଦା ବର୍ତ୍ତମାନର ହିଁ ଆନନ୍ଦ ନିଅନ୍ତୁ। ଯେଉଁଠାରେ ଲୋଭ ସେହିଠାରେ ପାପ ହିଁ ଥାଏ, ଯେଉଁଠାରେ ଦୟା ସେହିଠାରେ ଧର୍ମ ଥାଏ, ଯେଉଁଠି କ୍ରୋଧ ସେଇଠି ନାଶ ହିଁ ଥାଏ ଏବଂ ଯେଉଁଠି କ୍ଷମା ସେହିଠାରେ ଭଗବାନ ବାସ କରିଥାନ୍ତି। ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା ଭକ୍ତମାନଙ୍କର ଧର୍ମ ଏବଂ ଭକ୍ତଙ୍କର ବିଶ୍ୱାସ ରଖିବା ତାହା ଈଶ୍ୱରଙ୍କର ଉତ୍ତରଦାୟିତ୍ୱ ରହିଥାଏ।